ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ପାପମୋଚନୀ ଏକାଦଶୀ ସମ୍ପର୍କରେ। ପାପମୋଚନୀ ଏକାଦଶୀର କଥାକୁ। ପାପମୋଚନୀ ଏକାଦଶୀ କ'ଣ? ଆମର ସନାତନ ଧର୍ମରେ, ହିନ୍ଦୁ ଧର୍ମରେ 12 ମାସରେ 24ଟି ଏକାଦଶୀର ବର୍ଣ୍ଣନା ଆସେ। 24 ଗୋଟି ଏକାଦଶୀ ବ୍ରତ। କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ ଭେଦରେ ପ୍ରତ୍ୟେକ ମାସରେ ଦୁଇଟି ଲେଖାଏଁ ଏକାଦଶୀ, ଗୋଟେ କୃଷ୍ଣ ପକ୍ଷରେ ଆଉ ଗୋଟିଏ ଶୁକ୍ଳ ପକ୍ଷରେ। ତ ଇଏ ପାପମୋଚନୀ ଏକାଦଶୀ କ'ଣ? ନାମରୁ ହିଁ ଜଣାପଡ଼ୁଛି ଯେ ସମସ୍ତ ପାପକୁ ଜ୍ଞାତରେ ଅଜ୍ଞାତରେ ଆମ ଦ୍ୱାରା ହେଇଥିବା, ଜାଣତରେ ଅଜାଣତରେ ସମସ୍ତ ପାପକୁ ନଷ୍ଟ କରିଦିଏ ଇଏ ପାପମୋଚନୀ ଏକାଦଶୀ। ତ ଏ ପାପମୋଚନୀ ଏକାଦଶୀର କଥା କ'ଣ? ପାପମୋଚନୀ ଏକାଦଶୀର ମହିମା କ'ଣ? ଭଗବାନ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ। ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ, କାରଣ ଏକାଦଶୀ ବ୍ରତ ଆମେ କରି, ଏକାଦଶୀରେ ଉପବାସ କରି, ଏକାଦଶୀର କଥାକୁ ଯଦି ଆମେ ଶ୍ରବଣ କରିବା, ତାହେଲେ ଆହୁରି ଅଧିକ ଗୁଣରେ ଆମକୁ ସେ ଏକାଦଶୀର ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏକାଦଶୀର କଥାକୁ ଶ୍ରବଣ କରିବା ଦ୍ୱାରା, ମାହାତ୍ମ୍ୟକୁ ଶ୍ରବଣ କରିବା ଦ୍ୱାରା। ତ ଏ ପାପମୋଚନୀ ଏକାଦଶୀ କ'ଣ? ପୁରାଣରେ ବର୍ଣ୍ଣନା ଆସେ ଯେ ଚ୍ୟବନ ଋଷିଙ୍କର ଯିଏ ହେଉଛନ୍ତି ପୁତ୍ର, ମେଧାବୀ ଋଷି ଚ୍ୟବନ ନାଇଁ, ତାଙ୍କର ପୁତ୍ର ହେଲେ ମେଧାବୀ, ଭାରି ତପସ୍ୱୀ। କଠୋର ତପସ୍ୟା କରିବା ପାଇଁ ଘଞ୍ଚ ଜଙ୍ଗଲକୁ ଗଲେ। ସେ ଜଙ୍ଗଲର ନାମ ହେଉଛି ଚୈତ୍ରରଥ। ଚୈତ୍ରରଥ ନାମକ ଭାରି ସୁନ୍ଦର ବନ। ମୁନି ଋଷିମାନେ, ତପସ୍ୱୀମାନେ, ସାଧକମାନେ ଏମିତି ଏକାନ୍ତ ଜାଗା ଖୋଜିଥାନ୍ତି, ଯେଉଁଠିକି ତାଙ୍କ ତପସ୍ୟାରେ କେତେବେଳେ ବାଧା ନ ଆସିବା ପାଇଁ ପରମ ଏକାନ୍ତ ସ୍ଥାନ। ତ ଚୈତ୍ରରଥ ନାମକ ଜଙ୍ଗଲ ବନକୁ ଋଷି ମେଧାବୀ, ଯିଏ ଚ୍ୟବନ ଋଷିଙ୍କର ପୁତ୍ର, ଯାଇଛନ୍ତି ତପସ୍ୟା କରିବା ପାଇଁ। ସେଠି ଘୋର ତପସ୍ୟା କରୁଛନ୍ତି, ଘୋର କଠୋର ତପ, କଠୋର ତପସ୍ୟା ଚାଲିଛି। ଗୋଟେ ଏ ସଂସାରର ଗୋଟେ ନିୟମ କ'ଣ ନା, ଯଦି ମନୁଷ୍ୟମାନେ ତପସ୍ୟା କରନ୍ତି, ଭକ୍ତି ମାର୍ଗରେ ଯାଆନ୍ତି, ଭଗବତ ଚିନ୍ତନ କରନ୍ତି, ସ୍ୱର୍ଗରେ ଦେବତାମାନେ ସହିପାରନ୍ତିନି। ହଁ, ସିଏ ତପସ୍ୟା କରିଦେଲାଣି, ସେ ଆମଠୁ ଆହୁରି ଉପରକୁ ପଳେଇବ। ଗୋଟେ ଈର୍ଷା ଭାବ ମନ ଭିତରେ ଆସେ ଦେବତାମାନଙ୍କର। ସେଇଥିପାଇଁ ଭକ୍ତି ମାର୍ଗରେ ସାଧନା କଲାବେଳେ କିଛିଟା ବାଧା ଆସେ। ପ୍ରଥମେ ପ୍ରଥମେ କିଛିଟା ବାଧା ଆସେ, ପରୀକ୍ଷା ଆସେ। ତ ଋଷି ଚ୍ୟବନଙ୍କର ପୁତ୍ର ମେଧାବୀ କଠୋର ତପସ୍ୟା କରୁଛନ୍ତି। ଇଏ କଥାଟା ଗଲାନି ଦେବରାଜ ଇନ୍ଦ୍ରଙ୍କ ଦେହରେ। କହିଲେ, ନା, କେମିତି ତପସ୍ୟା ଭଙ୍ଗ କରିବେ? ତ କେମିତି ଭଙ୍ଗ କରିବେ? ମଞ୍ଜୁ ଘୋଷା ନାମକ ଗୋଟେ ଅପ୍ସରା, ଯିଏ ସ୍ୱର୍ଗର ଅପ୍ସରା। ସ୍ୱର୍ଗର ଅନେକ ଅପ୍ସରାଙ୍କ ସମ୍ପର୍କରେ ବର୍ଣ୍ଣନା ଆସିଛି। ରମ୍ଭା, ମେନକା ଆଦି ଅନେକ ଅପ୍ସରା ସୁନ୍ଦର ଗୀତ ଗାଇକିରି, ମଧୁର ସଙ୍ଗୀତ ପରିବେଷଣ କରି, ସୁନ୍ଦର ନୃତ୍ୟ କରି ଦେବତାମାନଙ୍କୁ ଉଦ୍ଦେଶ୍ୟରେ ଯେଉଁମାନେ ସ୍ୱର୍ଗରେ ଥାନ୍ତି ଅପ୍ସରାଗଣ, ସେମିତି ଜଣେ ଅପ୍ସରା ମଞ୍ଜୁ ଘୋଷା ତାଙ୍କର ନାମ। ଦେବରାଜ ଇନ୍ଦ୍ର ପଠେଇଛନ୍ତି, ହେ ମଞ୍ଜୁ ଘୋଷା, ତମେ ଯାଇକିରି ମେଧାବୀଙ୍କର ତପଭଙ୍ଗ କରିକିରି ଆସ, ତପସ୍ୟା ଭାଙ୍ଗିକିରି ଆସ। ମେଧାବୀ ଋଷି ତ ତପସ୍ୟା କରୁଛନ୍ତି, ଚୈତ୍ରରଥ ନାମକ ବନ ଭିତରେ କଠୋର ତପସ୍ୟା, ଘୋର ତପସ୍ୟାରେ ଲୀନ ଅଛନ୍ତି ଋଷି ମେଧାବୀ। ମଞ୍ଜୁ ଘୋଷା ଗଲେ। ମଞ୍ଜୁ ଘୋଷା ଯାଇକିରି ତାଙ୍କର ସୁନ୍ଦର ମଧୁର ସଙ୍ଗୀତ ପରିବେଷଣ କରି, ନୃତ୍ୟ କରିକିରି, ତାଙ୍କର ରଙ୍ଗଭଙ୍ଗୀ ଦେଖେଇକିରି ଋଷି ମେଧାବୀଙ୍କର ତପଭଙ୍ଗ କରିବାରେ ସଫଳ ହୋଇଛନ୍ତି। ତପଭଙ୍ଗ କରିବାରେ ସଫଳ ହୋଇଛନ୍ତି। ଋଷି ମେଧାବୀ ମଧ୍ୟ ତାଙ୍କ ସହ ରମଣ କରିଛନ୍ତି, ବିହାର କରିଛନ୍ତି ବନ ଭିତରେ। ଏମିତି 57 ବର୍ଷ ବିତି ଯାଇଛି। କେତେ ବର୍ଷ? 57 ବର୍ଷ। 57 ବର୍ଷ ଯେତେବେଳେ ବିତିଗଲାଣି, ସେ ତ ସ୍ୱର୍ଗର ଅପ୍ସରା, ଏଠି ମୃତ୍ୟୁ ଲୋକରେ ରହିପାରିବେନି ବେଶୀ ଦିନ। ସେଠି କ'ଣ ହେଇଛି? ମେଧାବୀ ଋଷିଙ୍କଠୁ ଅନୁମତି ମାଗିଛନ୍ତି, ହେ ଋଷିବର, 57 ବର୍ଷ ହେଇଗଲାଣି, ମୋତେ ଆଜ୍ଞା ଦିଅନ୍ତୁ ଆଉ ମୁଁ ସ୍ୱର୍ଗଲୋକକୁ ଫେରିଯିବି। ଋଷି ମେଧାବୀଙ୍କର ମନେ ପଡ଼ିଗଲା କଥା, ଆରେ, କେଡ଼େ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା। ମୁଁ ତପସ୍ୟାରେ ଲୀନ ଥିଲି, କଠୋର ତପ କରୁଥିଲି, ବ୍ରତ କରୁଥିଲି, ନିଷ୍ଠାରେ ଥିଲି, ନିୟମରେ ଥିଲି, ସଂଯମରେ ଥିଲି, ପବିତ୍ର ଆଚରଣ କରୁଥିଲି। କ'ଣ ହେଇଗଲା? କେଡ଼େ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା। ଇଏ ଅପ୍ସରା ମୋର ତପସ୍ୟା ଭଙ୍ଗ କରିଛି। ଅଭିଶାପ ଦେଇଦେଲେ ସଙ୍ଗେ ସଙ୍ଗେ। ଋଷି ମେଧାବୀ, ଚ୍ୟବନ ଋଷିଙ୍କର ପୁତ୍ର, ଅଭିଶାପ ଦେଇଦେଲେ ମଞ୍ଜୁ ଘୋଷାକୁ, ରେ ମଞ୍ଜୁ ଘୋଷା, ତୁ ମୋର ତପସ୍ୟା ଭଙ୍ଗ କରିଛୁ, ମୋର ତପକୁ ତୁ ନଷ୍ଟ କରିଛୁ, ମୁଁ ତୋତେ ଅଭିଶାପ ଦେଉଛି। ତୁ ଯା, ତୁ ରାକ୍ଷସୀ ଯୋନି, ପିଶାଚ ଯୋନିରେ ତୁ ବୁଲିବୁ, ଅତୃପ୍ତ ହେଇକିରି ବୁଲିବୁ, ତୁ ତୃପ୍ତ ହେବୁନୁ। ଇଏ ରାକ୍ଷସ ପିଶାଚ ଯୋନିରେ ତୁ ଏମିତି ରହିବୁ।। ମଞ୍ଜୁଘୋଷା ପାଦ ତଳେ ପଡ଼ିଯାଇଛି ସେଠି ଋଷିବରଙ୍କର। ହେ ଋଷିବର, ମୋର କ'ଣ ଭୁଲ? ମୁଁ ତ ଦେବରାଜ ଇନ୍ଦ୍ରଙ୍କର ଆଦେଶକୁ ପାଳନ କରିଛି ମାତ୍ର, ମୁଁ ତ ଆଜ୍ଞାକାରିଣୀ। ମୋର ଏଥିରେ ଅପରାଧ କ'ଣ ହେଲା? ମୋର ଏଥିରେ ଭୁଲ କେଉଁଠି ହେଇଛି? ମୋତେ କ୍ଷମା କରନ୍ତୁ। ଏବଂ କେତେଦିନ ମୁଁ ଏ ରାକ୍ଷସ ପିଶାଚ ଯୋନିରେ ରହିବି? ମୋତେ ଏଥିରୁ ଉଦ୍ଧାର ପାଇବାର ମୁକ୍ତି କେମିତି ପାଇବି? ମୋତେ ସେ ବାଟ ବତେଇ ଦିଅନ୍ତୁ, ସେ ମାର୍ଗ ବତେଇ ଦିଅନ୍ତୁ। ପ୍ରସନ୍ନ ହେଇଛନ୍ତି ଋଷିବର। ସନ୍ଥଙ୍କର ହୃଦୟ ବଡ଼ କୋମଳ, ସନ୍ଥ ହୃଦୟ ନବନୀତ ସମାନା। ତ ସେଇଠି ଋଷି ମେଧାବୀ କହିଛନ୍ତି ମଞ୍ଜୁଘୋଷାକୁ, ରେ ମଞ୍ଜୁଘୋଷା, ମନେ ରଖେ, ପାପମୋଚନୀ ଏକାଦଶୀ, ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ, ପାପମୋଚନୀ ଏକାଦଶୀ। ଯେଉଁ ଏକାଦଶୀକୁ ପାଳନ କଲେ, ଯେଉଁ ଏକାଦଶୀ ବ୍ରତ କଲେ, ଉପବାସ ରହିଲେ ହୁଏ କ'ଣ? ଆମ ଜାଣତରେ, ଆମ ଅଜାଣତରେ, ଜ୍ଞାତରେ, ଅଜ୍ଞାତରେ ଆମ ଦ୍ୱାରା ହେଇଥିବା କରାଯାଇଥିବା ସମସ୍ତ ପାପ ନଷ୍ଟ ହୋଇଯାଏ, ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ପାଇଯାଏ ଯିଏ ଏକାଦଶୀ ବ୍ରତ ଆଚରଣ କରେ। ତେଣୁ ପରବର୍ତ୍ତୀ ସମୟରେ ମଞ୍ଜୁ ଘୋଷା ସେ ଏକାଦଶୀ ବ୍ରତ ଆଚରଣ କରିଛନ୍ତି ଏବଂ ଯେହେତୁ ତପସ୍ୟା ଭଙ୍ଗ ହେଇଛି କାହାର? ମେଧାବୀଙ୍କର। ମେଧାବୀ ଯାଇଛନ୍ତି ନିଜ ପିତାଙ୍କ ପାଖକୁ, ଚ୍ୟବନ ଋଷିଙ୍କ ପାଖକୁ। ହେ ପିତାଶ୍ରୀ, ମୋର ତପସ୍ୟା ଭଙ୍ଗ ହୋଇଯାଇଛି। ସମସ୍ତ ବୃତ୍ତାନ୍ତ କହିଛନ୍ତି, କଥାକୁ କହିଛନ୍ତି ଋଷିଙ୍କ ଆଗରେ ଏବଂ ଯେହେତୁ ଅଭିଶାପ ଦେଇଛନ୍ତି, ଇଏ ମଧ୍ୟ ଗୋଟେ ପାପ। କ୍ରୋଧରେ ଆସିକିରି, ଆବେଶରେ ଆସିକିରି ଶ୍ରାପ ଦେବା, ଅଭିଶାପ ଦେବା, ଇଏ ମଧ୍ୟ ଗୋଟେ ପାପ। ତେଣୁ ପଚାରିଛନ୍ତି ପିତାଙ୍କୁ, ଚ୍ୟବନ ଋଷିଙ୍କୁ, ମେଧାବୀ ଋଷି, କେମିତି ଏଥିରୁ ମୁକ୍ତି ପାଇବି? ମୋ ଦ୍ୱାରା ମଧ୍ୟ ପାପ ହେଇଛି। ତ ଋଷି ଚ୍ୟବନ ସେଠି ମେଧାବୀ ଋଷିଙ୍କୁ କହିଛନ୍ତି, ହେ ପୁତ୍ର, ତମେ ଚୈତ୍ର ମାସ କୃଷ୍ଣ ପକ୍ଷର ଏକାଦଶୀ ବ୍ରତ କର। ଏକାଦଶୀ ବ୍ରତ କ'ଣ? ପାପ ମୋଚନୀ ଏକାଦଶୀ। ଯେଉଁ ବ୍ରତକୁ ଆଚରଣ କଲେ ଜ୍ଞାତ ଅଜ୍ଞାତ ଜାଣତ ଅଜାଣତରେ କରାଯାଇଥିବା ହୋଇଥିବା ସମସ୍ତ ପାପରୁ ମୁକ୍ତ ହେଇଯାଏ ଜୀବ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯୁଧିଷ୍ଠିରଙ୍କୁ, ହେ ଧର୍ମରାଜ, ଇଏ ବ୍ରତ ଯେଉଁ ମନୁଷ୍ୟ ଆଚରଣ କରେ, ଯିଏ ବି ଆଚରଣ କରେ ଏକାଦଶୀ ବ୍ରତ, ପାପ ମୋଚନୀ ଏକାଦଶୀ ବ୍ରତ, ତା ଦ୍ୱାରା ହେଇଥିବା ଇହ ଜନ୍ମରେ ସମସ୍ତ ଜ୍ଞାତ ଅଜ୍ଞାତ ଜାଣତ ଅଜାଣତରେ ହେଇଥିବା ସମସ୍ତ ପାପ ନଷ୍ଟ ହୋଇଯାଏ, ମନୁଷ୍ୟ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଭଗବତ ଚରଣାରବିନ୍ଦ ଯୁଗଳରେ ନିଶ୍ଚଳା ଭକ୍ତି ପ୍ରାପ୍ତ ହୋଇଥାଏ। ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ, ପାପ ମୋଚନୀ ଏକାଦଶୀ, ଅତ୍ୟନ୍ତ ପବିତ୍ର ଏକାଦଶୀ, ଶ୍ରେଷ୍ଠ ଏକାଦଶୀଟିଏ। ଇଏ ଏକାଦଶୀର ମହିମା। ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ, ପାପମୋଚନୀ ଏକାଦଶୀ। ଉପବାସ ରହି ପ୍ରଭୁଙ୍କ ସାମ୍ନାରେ ବସି ସମ୍ପୂର୍ଣ୍ଣ ଦିନଟି ଭଜନ କୀର୍ତ୍ତନରେ ପ୍ରଭୁଙ୍କ ସ୍ମରଣରେ ବିତୁ, ଏହି ଭାବ, ଏହି କାମନା ମନ ଭିତରେ ଆମେ ରଖିବା। ତ ଆପଣମାନେ ଶ୍ରବଣ କରୁଥିଲେ ପାପମୋଚନୀ ଏକାଦଶୀ ସମ୍ପର୍କରେ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।